ଆପଣ ମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ, ଜନସାଧାରଣଙ୍କ ଗୌରବ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଉଚ୍ଚ ବାହାଲି ଅଙ୍ଗନବାଡ଼ିର ଦିଦି ଛୁଆମାନଙ୍କୁ ଭିତରେ ତାଲା ଦେବା ଓ ନିମ୍ନମାନର ଖାଦ୍ୟ ଦେବା ପ୍ରତିବାଦ କରି ସ୍ଥାନୀୟ ଲୋକେ ବାରମ୍ବାର ସିଡିପିଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଆଜି ଆଗରୁ ଯେନ୍ ପୂର୍ବତନ ଆମର ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ସେମାନେ ଆମର ଛୁଆ ପିଲା ସମସ୍ତଙ୍କୁ ସମାନ ମନୋଭାବ ନାଇଁ ଦେଖିକିରି ଭୟଭୀତ ଦେଖାଉଥିଲେ। ସେଥିର୍ଲାଗି ଆମେ ଗାଁ ବାଲେ ତାହାକୁ ନାଇଁ ରଖିକିରି ଫେର ଆମେ ଲେଖିକିରି ଦେଲୁ। ତାପରେ ସେମାନେ ଥାନାକେ ଯାଇକିରି ଆମର ଗାଁ ଲୋକଙ୍କର ନାଁରେ ରିପୋର୍ଟ ଦେଇଥିଲେ। ଥାନା ବାଲେ କହିଲେ ତମର ଇଟା ତମର ଦେଖୁଁ କେନେ ତମେ ଆଭେଣ୍ଟମେଣ୍ଟ ପାଇଛ, ସେମାନେ ଦେଖେଇ ନାଇଁ ପାରିଲେ। ସେଥିର୍ଲାଗି ଇନଚାର୍ଜ ଜଣଙ୍କୁ ଆଣିକିରି ଦେଲେ, ସେ ଦୀର୍ଘ 2 ବର୍ଷ ଚଳାଲା। ତାର୍ ପରେ ଆମର ସବ୍ କଲେକ୍ଟର ମହୋଦୟ ପୁଣି ଆଣି ସେଇ ପୂର୍ବତନ କର୍ମୀଙ୍କୁ ଦେବାରୁ ଆମେ ସେଇଟା ଗାଁର କୌଣସି ଲୋକର ମନୋନୀତ ନୁହେଁ। ସେଥିଲାଗି ଆମକୁ ନୂତନ କର୍ମୀ ନିଯୁକ୍ତି କରି ଦିଆଯାଉ ବୋଲିକିରି ଆମେ ଦର୍ଶାଇଥିଲୁ କଲେକ୍ଟରଙ୍କୁ। ସେଟା ତାର ପରିବର୍ତ୍ତେ ପୁରୁଣା ଅଙ୍ଗନବାଡ଼ି କର୍ମୀଙ୍କୁ ଦେବାରୁ ଆମେ ତାଲା ଝୁଲେଇଛୁ। ସମାଧାନ ନ କରିବା ପର୍ଯ୍ୟନ୍ତ ଏଇଟା ତାଲା ବନ୍ଦ ରହିବ। ସେଥିପାଇଁ ଗ୍ରାମବାସୀ ଦିଦିଙ୍କ ଅନ୍ୟତ୍ର ବଦଳି ଦାବି କରି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ। ବୌଦ୍ଧରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ।